ପିଲାମାନେ ଆଜି ପୁଣି ମୁଁ ତୁମମାନଙ୍କୁ ଅନଲାଇନ୍ ଶିକ୍ଷାଦାନକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ତୁମେମାନେ ନିଶ୍ଚିତ ରୂପେ ଏହି ଶିକ୍ଷାଦାନକୁ ଦେଖୁଥିବ ଏବଂ ଯାହା କହୁଛି ଶୁଣିକିରି ତାର ସଠିକ୍ ଉତ୍ତର ଦେବ। ଗତ ଦିନ ଆମେ ପଢ଼ିଥିଲେ ଯେ ଭାରତରେ ଗ୍ରୀକ୍ ମାନେ କାଳକ୍ରମେ କ'ଣ କଲେ, କାଳର କ୍ରମ ଅନୁସାରେ ସେମାନେ ଭାରତୀୟ ସଂସ୍କୃତି ଓ ଧର୍ମ ଗ୍ରହଣ କରିଥିଲେ ତଥା ଭାରତୀୟମାନଙ୍କ ସହିତ ବୈବାହିକ ସମ୍ବନ୍ଧ ସ୍ଥାପନ କରିକିରି ଭାରତୀୟ ନାମରେ ନାମିତ ହୋଇଥିଲେ। ଆଉ ସେମାନେ ଶେଷରେ ଭାରତୀୟ ବୋଲି ନାମିତ ହେଲେ। ତାପରେ ସେ ଗ୍ରୀକ୍ ମାନଙ୍କ ପରେ ଶକ୍ ମାନେ ହେଉଛନ୍ତି ଗୋଟିଏ, ଦେଖ ଏଇଠି ଦେଖିଦିଅ, ଏଠି ମଙ୍ଗୋଲିଆ ଅଛି, ନାଇଁ ମଙ୍ଗୋଲିଆ ମାନଙ୍କର ଗୋଟେ ଜାତିର ଅଟନ୍ତି ସେମାନେ। ଆଉ ଏଇ ଗ୍ରୀକ୍ ମାନଙ୍କ ପରେ ଶକ୍ ମାନେ ଆମ ଭାରତକୁ ଆସିଲେ। ପ୍ରଥମେ ଆମେ ଦେଖିବା ଯେ ଭାରତୀୟ ଗ୍ରୀକ୍ ମାନଙ୍କ ଉପରେ ଉତ୍ତର ଭାରତରେ ଶକ୍ ମାନେ ଶାସନ କରୁଥିଲେ। ଗ୍ରୀକ୍ ମାନଙ୍କ ଅପେକ୍ଷା ଏମାନେ ବହୁତ ସମୟ ପର୍ଯ୍ୟନ୍ତ କ'ଣ କରୁଥିଲେ, ଭାରତରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଶକ୍ ମାନେ ମଙ୍ଗୋଲିଆ ମାନଙ୍କର ଏକ ଶାଖା ଥିଲେ। ଏ ଯେଉଁ ମଙ୍ଗୋଲିଆ ଦେଖ, ମଙ୍ଗୋଲିଆର ଲୋକମାନଙ୍କୁ ମଙ୍ଗୋଲିଆ ବୋଲି କୁହାଯାଏ। ଏଇ ମଙ୍ଗୋଲିଆ ମାନଙ୍କର ଗୋଟେ ଶାଖା ଥିଲେ ଶକ୍ ମାନେ। ହେଲେ ଏଇମାନେ କ'ଣ କରୁଛନ୍ତି ଦେଖ, ଏଇମାନେ କ'ଣ କଲେ ଯେ ସେମାନେ ସର ଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ୟାର ଶାଖା ଥିଲେ। ଆଉ ସର ଦରିଆ ନଦୀ ଦେଖ ପିଲାମାନେ, ବର୍ତ୍ତମାନ କାଜାକସ୍ତାନରେ ସର ଦରିଆ ନଦୀ ଅଛି, ଦେଖିଦିଅ। ସର ଦରିଆ ନଦୀ, ଏଇଟା ହେଲା କାଜାକସ୍ତାନ, ଏଇଟା ହେଲା ସର ଦରିଆ, ଦେଖ ସର ଦରିଆ, ଏଇଟା ଦେଖ, ଏଇଟା ହେଉଛି ସର ଦରିଆ ନଦୀ। এই ସର ଦରିଆ ନଦୀର ପଶ୍ଚିମ ଭାଗରେ ଏମାନେ ବାସ କରୁଥିଲେ। ଏମାନଙ୍କୁ କ'ଣ ହେଇଛି ଯେ ୟୁଚି ଜାତିର ଲୋକମାନେ ଏଇ ସର ଦରିଆ ନଦୀର ପଶ୍ଚିମ ପଟରୁ ୟୁଚି ହେଲା, ୟୁଚି ଜାତି ଗୋଟେ ଯୋଦ୍ଧା ଜାତି ଅଟନ୍ତି ଏମାନେ। ଏମାନେ କ'ଣ କଲେ, ସେମାନେ କ'ଣ କଲେ ନା ଏମାନଙ୍କୁ ସେ ସର ଦରିଆ ନଦୀର ପଶ୍ଚିମ ଭାଗରୁ ବିତାଡ଼ିତ କରିଦେଲେ ବା ତୋଡ଼ିଦେଲେ। ଏ ସର ଦରିଆ ନଦୀର ପଶ୍ଚିମ ଭାଗରୁ, ଦେଖ ଏ ସର ଦରିଆ ନଦୀର ପଶ୍ଚିମ ଭାଗରୁ ୟୁଚି ଜାତିର ଲୋକମାନେ ୟାଙ୍କୁ ତୋଡ଼ିଦେଲେ, ମାନେ ସେଠି ବସବାସ କରିଦେଲେ ନାହିଁ ବା ଯୁଦ୍ଧ କରିକି ତାଙ୍କୁ ତୋଡ଼ିଦେଲେ। ଫଳରେ ସେମାନେ କ'ଣ କଲେ ନା ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ୍ ରାଜ୍ୟ ଅଧିକାର କରି ନିଜର ଶାସନ ପ୍ରତିଷ୍ଠା କଲେ। ସେମାନେ ଦେଖ ଏପଟୁ ଆସିଲେ। ଆଉ ଭାରତଟା ସେତେବେଳେ ବହୁତ ଦୂର ପର୍ଯ୍ୟନ୍ତ, ଏଇ ପାକିସ୍ତାନଟା ମଧ୍ୟ, ଆଫଗାନିସ୍ତାନଟା ମଧ୍ୟ ଭାରତରେ ଥିଲା। ତେଣୁ ସେ ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଯେଉଁଠି ଗ୍ରୀକ୍ ମାନେ ଶାସନ କରୁଥିଲେ ସେଇ ଅଞ୍ଚଳକୁ ଗ୍ରୀକ୍ ମାନଙ୍କୁ ବିତାଡ଼ିତ କରିକି ସେମାନେ ସେଇ ଅଞ୍ଚଳରେ ଶାସନ କଲେ। ଆଉ ଏମାନେ ପିଲାମାନେ ସେତେବେଳେ 5 ଭାଗରେ ବିଭକ୍ତ ହେଇଗଲେ। ଏଇ ଯେଉଁ ମଙ୍ଗୋଲିଆ ମାନେ ଥିଲେ, ଯାହାକୁ ଆମେ କହୁଛୁ କ'ଣ ଶକ୍, ଯେଉଁଟାକି ମଙ୍ଗୋଲିଆ ମାନଙ୍କର ଗୋଟେ ଉପଜାତି ଶାଖା ଅଟନ୍ତି। ସେଇ ଶକ୍ ମାନେ 5 ଭାଗରେ ବିଭକ୍ତ ହେଲେ, ଭାରତକୁ ଆସିକି 5 ଭାଗରେ ବିଭକ୍ତ ହେଲେ। ଆଉ ପ୍ରଥମ ଭାଗଟା ଆଫଗାନିସ୍ତାନରେ ରହିଲେ, ଏଇଟା ହେଉଛି ଆଫଗାନିସ୍ତାନ ପିଲାମାନେ। ଦ୍ୱିତୀୟ ଭାଗଟା ଭାରତର ତକ୍ଷଶିଳା, ଦେଖ ଏଇ ଇସଲାମାବାଦ, ଆମର ପାକିସ୍ତାନଟା ଭାରତରେ ଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଇସଲାମାବାଦ ଅଛି, ଇସଲାମାବାଦ ପାଖରେ ତକ୍ଷଶିଳା ଅଛି। ଆଉ ସେ ତକ୍ଷଶିଳା ପର୍ଯ୍ୟନ୍ତ ଦ୍ୱିତୀୟ ଭାଗଟା ଆସିକି ରାଜତ୍ୱ କଲା। ତୃତୀୟ ଭାଗଟା ମଥୁରା ପର୍ଯ୍ୟନ୍ତ। ମଥୁରା ପିଲାମାନେ କେଉଁଠି ଅଛି, ଆମର ଦେଖ ମଥୁରାଟା ଉତ୍ତରପ୍ରଦେଶରେ ଅଛି। ଆଉ ଏତିକି ପର୍ଯ୍ୟନ୍ତ ସେମାନେ ତୃତୀୟ ଭାଗଟା ଆସିଲା। ତାପରେ ଚତୁର୍ଥ ଭାଗଟା ଗଲା ପଶ୍ଚିମ ଭାରତକୁ, ମାନେ ଏଇ ଅଞ୍ଚଳକୁ ହେଲା, ଏଇ ଅଞ୍ଚଳକୁ ପଶ୍ଚିମ ଭାରତକୁ ଗଲା। ଆଉ ପଞ୍ଚମ ଭାଗଟା ହେଲା ଦାକ୍ଷିଣାତ୍ୟର ଉପରି ଭାଗ, ଏଇଟା ହେଲା ଦକ୍ଷିଣ ଭାରତର ଦକ୍ଷିଣ, ଏହାର ଉପରି ଭାଗ କରି ଏଇ ମଧ୍ୟାଞ୍ଚଳରେ ମାନେ ଶାସନ କଲେ। ମାନେ 5 ଭାଗରେ ବିଭକ୍ତ ହେଇକରି ଆମ ସମ୍ପୂର୍ଣ୍ଣ ପଶ୍ଚିମ ଭାରତ ଏବଂ ଉତ୍ତର ଭାରତ ଏବଂ ମଧ୍ୟ ଭାରତରେ ସେମାନେ ଶାସନ କଲେ। ତାପରେ ଏଇ ଶକମାନଙ୍କର କ'ଣ ହେଇଥିଲା, ମାନଙ୍କୁ ଭାରତୀୟ କୌଣସି ରାଜା ଗତିରୋଧ ତାଙ୍କର କରିପାରିନଥିଲେ ବା ପଥରୋଧ କରିପାରିନଥିଲେ, କିମ୍ବା ତାଙ୍କୁ କ'ଣ ଦେଇ ନେଇ ପାରିଥିଲେ, ପ୍ରତିରୋଧ କରିପାରିନଥିଲେ। ତେଣୁ ଆଉ କ'ଣ ହେଇଛି ଦେଖ, ଏଇ ଯେଉଁ ଜଣେ ରାଜା ଥିଲେ, ସେ ଶକମାନେ ତ ବଢ଼ି ବଢ଼ି ଯାଉଥିଲେ ନା, ସେମାନେ ବର୍ଷ ବର୍ଷ ଧରି, ଶତାବ୍ଦୀ ଧରି ଭାରତରେ ଶାସନ କରିଥିଲେ।
ଦେଖ ଦେଇଛି ଚତୁର୍ଥ ଭାଗଟି ପଶ୍ଚିମ ଭାରତରେ ବସବାସ କରି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରୁଥିଲା। ଚତୁର୍ଥ ଶତାବ୍ଦୀ ମାନେ ଆମର ଖ୍ରୀଷ୍ଟପୂର୍ବ ଜାଣିଛ, ଯୀଶୁଙ୍କର ଜନ୍ମର ପୂର୍ବଟାକୁ ଖ୍ରୀଷ୍ଟପୂର୍ବ କୁହାଯାଏ, ତାର ପରଟାକୁ ଖ୍ରୀଷ୍ଟାବ୍ଦ ବୋଲି କୁହାଯାଏ। ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ସେମାନେ ଚତୁର୍ଥ ଭାଗ ଶାସନ କରୁଥିଲେ। ଯାହା ପିଲାମାନେ ଦେଖ, ଭାରତୀୟ ରାଜା କିମ୍ବା ଭାରତୀୟ ଲୋକମାନଙ୍କଠାରୁ କୌଣସି ସେମାନେ ପ୍ରତିରୋଧ ପାଇଲେ ନାହିଁ, ଆଗକୁ ବଢ଼ୁଥିଲେ। ମାନେ ସେମାନେ ବୀରଜାତି ଥିଲେ, ତେଣୁ ତାଙ୍କୁ କେହି ସମ୍ମୁଖୀନ ହୋଇପାରୁନଥିଲେ, ତେଣୁ ତାଙ୍କୁ କେହି ବିତାଡ଼ିତ କରିପାରୁନଥିଲେ କିମ୍ବା ତାଙ୍କ ସହିତ କେହି ସମ୍ମୁଖ ଯୁଦ୍ଧ କରିପାରୁନଥିଲେ। ମାତ୍ର ସେହି ସମୟରେ ଉଜ୍ଜୟିନୀର ଜଣେ ରାଜା ଥିଲେ। ଉଜ୍ଜୟିନୀଟା ବର୍ତ୍ତମାନ କେଉଁଠି ଅଛି ପିଲାମାନେ? ଦେଖ, ଉଜ୍ଜୟିନୀଟା ବର୍ତ୍ତମାନ ବିହାରରେ ଅଛି। ତେଣୁ ଏଇଠି ତ ନାହିଁ ଆମର, ଦେଖ ବିହାର ରାଜ୍ୟରେ ଉଜ୍ଜୟିନୀଟା ଅଛି। ଉଜ୍ଜୟିନୀରେ ଜଣେ ଦକ୍ଷ ଯୋଦ୍ଧା ରାଜା ଥିଲେ। ତାଙ୍କର ସେଇ ରାଜା ଶକମାନଙ୍କର ପ୍ରତିରୋଧ କରିଥିଲେ ବା ଶକମାନଙ୍କୁ ବାଧା ଦେଇଥିଲେ, ଶକମାନଙ୍କ ସହିତ ଯୁଦ୍ଧ କରିଥିଲେ। ଆଉ ସେ ଭାରତରୁ ଶକମାନଙ୍କୁ ବିତାଡ଼ିତ କରିଥିଲେ। ଆଉ ଏଇଟା ହେଉଛି ଖ୍ରୀଷ୍ଟପୂର୍ବ 58 ମସିହାର କଥା ଅଟେ। ଆଉ ସେ ଶକମାନଙ୍କୁ ପରାସ୍ତ କରିକିରି ନିଜର ନାମକୁ ପରିବର୍ତ୍ତନ କରିକି ବିକ୍ରମାଦିତ୍ୟ ଉପାଧିରେ ଭୂଷିତ ହୋଇଥିଲେ। ଆଉ ସେ ବିକ୍ରମାଦିତ୍ୟ ମହାପରାକ୍ରମୀ ଥିଲେ। ଆଉ ତୁମେମାନେ ତାଙ୍କ ବିଷୟରେ ଯଦି ଜାଣିନ ତାହେଲେ ଟିକେ ଜାଣ। ଆମେମାନେ ପଢ଼ିଛୁ ବେତାଳ ଗଳ୍ପ ଜାଣିଛ, ସେଇ ବେତାଳ ଗଳ୍ପରେ ଆମର ବିକ୍ରମାଦିତ୍ୟଙ୍କ ବିଷୟରେ ଅଛି। ତୁମେମାନେ ଯଦି ପଢ଼ିନ ତାହେଲେ ବିକ୍ରମାଦିତ୍ୟଙ୍କର ବେତାଳ ଗଳ୍ପ ପଢ଼ିବ। ଛୋଟ ଛୁଆମାନଙ୍କ ପାଇଁ ବା ତୁମମାନଙ୍କ ପାଇଁ ସୁନ୍ଦର ଗଳ୍ପ ଗୁଡ଼ିକ ସେଥିରେ ଲିପିବଦ୍ଧ ହୋଇଛି। ଆଉ ସେ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ ହେଲେ। ଆଉ ତାଙ୍କରି ନାମରେ ବିକ୍ରମ ସମ୍ବତ ବା ବିକ୍ରମ ଅବ୍ଦ ପ୍ରଚଳିତ ହୋଇଥିଲା। ତାଙ୍କ ପରେ ଆହୁରି ଅନେକ ରାଜା ବିକ୍ରମାଦିତ୍ୟ ଉପାଧିରେ ଭୂଷିତ ହେଲେ, କିନ୍ତୁ ପ୍ରକୃତ ବିକ୍ରମାଦିତ୍ୟ ହେଉଛନ୍ତି ଏଇ ଖ୍ରୀଷ୍ଟପୂର୍ବ 58 ମସିହାରେ, ଯିଏକି ଶକମାନଙ୍କୁ ପରାସ୍ତ କରିଥିଲେ। ଆଉ ବର୍ତ୍ତମାନ ମଧ୍ୟ ଆମର ବିକ୍ରମାଦିତ୍ୟ ପାଞ୍ଜିମାନଙ୍କରେ ପ୍ରଚଳିତ ହେଉଛି। ଏହି ପ୍ରଥା, ଏଇ ଯେଉଁ ବିକ୍ରମାଦିତ୍ୟଙ୍କ ଉପାଧି ପ୍ରଥା ଖ୍ରୀଷ୍ଟାବ୍ଦ 1400 ପର୍ଯ୍ୟନ୍ତ ଭାରତ ଏବଂ ଦାକ୍ଷିଣାତ୍ୟରେ ଚାଲି ଆସିଥିଲା। ଆଉ ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ଚାଲୁଛି। ତାପରେ ଭାରତରେ ଶକମାନେ ତ ବିଭିନ୍ନ ସ୍ଥାନରେ ଶାସନ କଲେ। କେବଳ ପଶ୍ଚିମ ଭାରତରେ ସେମାନେ ଦୀର୍ଘ 400 ବର୍ଷ ଧରି ଶାସନ କଲେ। ପଶ୍ଚିମ ଭାରତରେ ଏଇ ଯେଉଁ ପଶ୍ଚିମ ପଟେ ଆସିକି ରହିଲେ, କେଉଁ ଦଳରେ ଆସିକି ରହିଲେ କହିଲ? ଚତୁର୍ଥ ଦଳଟା। ଚାରି ଭାଗରେ ଯେଉଁ ବିଭକ୍ତ ଥିଲେ ଶକମାନେ, ଏ ଶକମାନଙ୍କର ଚାରି ଭାଗରୁ ଚତୁର୍ଥ ଭାଗଟି ଭାରତର ପଶ୍ଚିମ ଭାଗରେ ବସବାସ କଲେ ଏବଂ 400 ବର୍ଷ ସେ ଶାସନ କଲେ। ଶକ ରାଜାମାନଙ୍କ ମଧ୍ୟରେ ରୁଦ୍ରଦାମନ ମାନେ ବଳିଷ୍ଠ ରାଜା ଥିଲେ ବା ଶ୍ରେଷ୍ଠ ରାଜା ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜରାଟ, ମାଳବ ଏବେ ବିଭିନ୍ନ ନାଁ ହେଇଯାଇଛି ପିଲାମାନେ, ସୌରାଷ୍ଟ୍ର, ମହାରାଷ୍ଟ୍ର, ଗୁଜରାଟ ଆଉ ମାଳବ ହେଲା, ଏଇ ଅଞ୍ଚଳରେ ଶାସନ କରୁଥିଲେ। ମାନେ ଯେହେତୁ ସେ ପଶ୍ଚିମ ଭାରତରେ ସେମାନେ ଥିଲେ ଚତୁର୍ଥ ଦଳଟା, ତେଣୁ ଏଇ ପଶ୍ଚିମ ଭାରତରେ ଶାସନ କରୁଥିଲେ। ଆଉ ନର୍ମଦା ଉପରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ତାପରେ ସେଇ ଯେଉଁ ରାଜା ରୁଦ୍ରଦାମନ ନର୍ମଦା ନଦୀ ଆଉ ତାପ୍ତି ନଦୀ ଆମର ଭାରତର ପଶ୍ଚିମକୁ ପ୍ରବାହିତ ହେଇଛି ଜାଣିଛ। ନର୍ମଦା ଏବଂ ତାପ୍ତି ବିନ୍ଧ୍ୟ ପର୍ବତମାଳା ଅଞ୍ଚଳରୁ ବାହାରିଛି। ଦେଖ ଏଇଠି ଲକ୍ଷ୍ୟ କର, ଦେଖ ଏଇଟା ନର୍ମଦା ଏବଂ ତାପ୍ତି। ଏଇଟା ନର୍ମଦା ନଦୀ ଅଟେ, ଏଇଟା ହେଲା ଏଇଠି ପାଖରେ ତାପ୍ତି ନଦୀ ଅଛି, ଦେଖାଯାଉନି, ଏଇଟା ଗୋଦାବରୀ ଦେଲା, ଏଇଟା ନର୍ମଦା, ଏଇ ପାଖରେ ତାପ୍ତି ଅଛି ହେଲା। ଏଇ ନର୍ମଦା ଏବଂ ତାପ୍ତି ଏଇଟା ବିନ୍ଧ୍ୟ ପର୍ବତମାଳାରୁ ବାହାରିକିରି ଆମର ଯାଇକିରି ଆରବିଆନ୍ ସିରେ ପଡ଼ିଛି। ଏଇ ନର୍ମଦା ନଦୀ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ନର୍ମଦା ନଦୀର ଉପତ୍ୟକା ଏଇଠି ହେଲା ନର୍ମଦା ନଦୀ, ତାର ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ଆଉ ମଧ୍ୟ ସେ ମୌର୍ଯ୍ୟ ଶାସନ କାଳରେ ଜଳସେଚନ ପାଇଁ ତିଆରି ହୋଇ ବହୁଦିନ ବ୍ୟବହୃତ ହୋଇନଥିବା ସୁଦର୍ଶନ ହ୍ରଦର ମରାମତି କରି ସୁନାମ ଅର୍ଜନ କରିଥିଲେ। ମୌର୍ଯ୍ୟ ଶାସନ ସମୟରେ, ଅଶୋକଙ୍କ ଶାସନ ସମୟରେ ଜଳସେଚନ ପାଇଁ ଅଶୋକ ବହୁତ ଜନହିତକର କାମ କରିଥିଲେ। ଆଉ ସେ ଜନହିତକର କାମ ଭିତରେ ଜଳସେଚନ ପ୍ରଣାଳୀଟା ତାଙ୍କର ବହୁତ କ'ଣ ଥିଲା? ବିଖ୍ୟାତ ଥିଲା। ଆଉ ସେଇଟା ତାଙ୍କର ଶାସନ ପରେ ଭଗ୍ନ ହେଇକିରି ବା ଭାଙ୍ଗି ପଡ଼ି ରହିଥିଲା। ଆଉ ସେଇ ସୁଦର୍ଶନ ହ୍ରଦ ନାମରେ ଯେଉଁ ହ୍ରଦଟା ନାମିତ ଥିଲା, ସେଇଟାକୁ ରାଜା ରୁଦ୍ରଦାମନ କ'ଣ କରୁଥିଲେ? ମରାମତି କରିକିରି ଚାଷୀମାନଙ୍କର ପ୍ରିୟ ଭାଜନ ହେଇଥିଲେ ଆଉ ଜଳସେଚନ ସୁବିଧା କରାଇ ପାରିଥିଲେ। ଆଉ ଚାଷ ଜମିରେ କିପରି ଜଳସେଚନ କରାଯାଏ ତୁମେମାନେ ଜାଣିଛ। ପାଣିଟାକୁ କ'ଣ କରାଯାଏ? ଷ୍ଟକ୍ ରଖାଯାଏ କିମ୍ବା କେନାଲ କରାଯାଏ କିମ୍ବା ବନ୍ଧ ବନ୍ଧାଯାଏ।
ଆଉ ସେ ସୁଦର୍ଶନ ହ୍ରଦଟା ମଧ୍ୟ ସେଭଳିଆ ଗୋଟେ ବନ୍ଧ ଥିଲା। ଆଉ ସେଟାକୁ ମୌର୍ଯ୍ୟ ଶାସନ କାଳରେ ବା ଅଶୋକଙ୍କ ସମୟରେ ସେଟା ହେଇଥିଲା ଆଉ ଭାଙ୍ଗି ପଡ଼ିଥିଲା। ଆଉ ସେଇଟାକୁ ରାଜା ରୁଦ୍ରଦମନ କ'ଣ କରିଥିଲେ, ରିପେୟାରିଂ କରିଥିଲେ ବା ମରାମତି କରିଥିଲେ। ରୁଦ୍ରଦମନ କ'ଣ କରିଥିଲେ, ସଂସ୍କୃତ ଭାଷାକୁ ବହୁତ ଭଲ ପାଉଥିଲେ। ତାଙ୍କର ଗୋଟେ ଗୋଟେ ପାଣ୍ଡିତ୍ୟ ଥାନ୍ତି, ତେଣୁ ସେ ସବୁ ଭାଷାରେ ତାଙ୍କର ପାଣ୍ଡିତ୍ୟ ଥିଲା। ସେ ବିଦ୍ୱାନ ପଣ୍ଡିତମାନଙ୍କୁ ସମ୍ମାନ ଦେଇକରି ଆଦର କରୁଥିଲେ, ବିଦ୍ୱାନମାନଙ୍କୁ ସମ୍ମାନ କରୁଥିଲେ। ଆଉ ତାପରେ ଯେହେତୁ ସେ ସଂସ୍କୃତଜ୍ଞ ଥିଲେ, ବ୍ୟାକରଣ, ରାଜନୀତି, ସଙ୍ଗୀତ, ଦର୍ଶନ କ୍ଷେତ୍ରରେ ତାଙ୍କର ବହୁତ ଜ୍ଞାନ ଥିଲା। ଆଉ ଏହା ପ୍ରାଚୀନ ଶିଳାଲିପିରୁ ଜଣାପଡ଼େ। ଭାରତରେ ଶାସନ କରୁଥିବା ସାତବାହନ, ଲିଚ୍ଛବୀ ଇତ୍ୟାଦି ରାଜ ପରିବାର ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଯେମିତି ଗ୍ରୀକମାନେ ଭାରତୀୟମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ, ଏହି ଶକମାନେ ମଧ୍ୟ ଭାରତୀୟମାନଙ୍କ ସହିତ କ'ଣ କରୁଥିଲେ, ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ଶକମାନେ ଭାରତୀୟ ଲୋକମାନଙ୍କର ରୀତିନୀତି ଚଳଣି ସାମିଲ ହୋଇଥିଲେ ଓ ଭାରତୀୟ ସଂସ୍କୃତି ଗ୍ରହଣ କରି ଗ୍ରୀକମାନଙ୍କ ପରି ସେମାନେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ହୋଇ ଯାଇଥିଲେ। ଗ୍ରୀକମାନେ ଯେମିତି ଭାରତୀୟ ସଂସ୍କୃତିକୁ ନିଜର କରି ନେଲେ ଆଉ କ'ଣ କଲେ, ଶେଷରେ ଭାରତୀୟ ହୋଇଗଲେ, ଠିକ୍ ସେଭଳିଆ ଶକମାନେ ମଧ୍ୟ ଭାରତୀୟମାନଙ୍କ ସହିତ କ'ଣ କଲେ, ତାଙ୍କର ସଂସ୍କୃତି, ଚାଲିଚଳଣି, ଭାଷା, ଖାଦ୍ୟପେୟ ଗ୍ରହଣ କଲେ ଏବଂ ଭାରତୀୟମାନଙ୍କ ସହିତ ଗ୍ରୀକମାନଙ୍କ ପରି ମିଶିଗଲେ। ଆଉ ଭାରତୀୟ ସଂସ୍କୃତିକୁ ନିଜର କରି ନେଇକରି ସମ୍ପୂର୍ଣ୍ଣ ଭାରତୀୟ ହୋଇଯାଇଥିଲେ। ପିଲାମାନେ ଆଜି ପାଇଁ ଏତିକି। ମୁଁ ପୁଣି କାଲି ତୁମମାନଙ୍କୁ ପ୍ରଶ୍ନ ଦେବି, ସେ ପ୍ରଶ୍ନର ଉତ୍ତର କରିକି ମୋତେ ତୁମେ ଅନଲାଇନ୍ ମାଧ୍ୟମରେ ଦେଖେଇବ।